ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ସରସ୍ୱତୀ ପୂଜା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ତିଥିରେ ମା' ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ରାଜ୍ୟରେ ତଳମହା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ବାହାରିଲା ଦୁଇ ହଜାର ଛଅଶହ ତିନି ପଜିଟିଭ୍ ବାଇଶ ଜଣଙ୍କ ମୁଣ୍ଡ ନେଲା କରୋନା ରାଜ୍ୟକୁ ପୁଣି ଥରାଇବ ଶୀତ ତିନିରୁ ପାଞ୍ଚ ଡିଗ୍ରୀ କମିପାରେ ତାପମାତ୍ରା ସୋମବାର ଠାରୁ ଖୋଲିବ ଭୁବନେଶ୍ୱର ଏମ୍ସର ଓପିଡ଼ି ସ୍ୱାଭାବିକ ହେବ ଅସ୍ତ୍ରୋପଚାର ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର ଆଜି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ ଲାଞ୍ଚ ନେଇ ମଞ୍ଚେଶ୍ୱର ଥାନା ଏଏସ୍ଆଇ ଗିରଫ ଆଜିଠାରୁ ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ ମହାପ୍ରଭୁଙ୍କ ଦର୍ଶନ କଲେ ଫାଇଭ୍ ଟି ସଚିବ ଭିକେ ପାଣ୍ଡ୍ୟାନ୍ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟରେ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଆଗୁଆ ଜାମିନ୍ ମାମଲା ଆଠ ତାରିଖରେ ହେବ ଶୁଣାଣି କରୋନା ଟିକା ନେଲେ ଦଶ ପ୍ରତିଶତ ଶସ୍ତାରେ ମିଳିବ ବିମାନ ଟିକେଟ୍ ଅଠତିରିଶ ହଜାର ବର୍ଗ କିଲୋମିଟର ଭାରତୀୟ ଜମି ଉପରେ ବେଆଇନ ଜବରଦଖଲ କରିଛି ଚୀନ୍ କହିଲେ ବିଦେଶୀ ରାଜ୍ୟମନ୍ତ୍ରୀ ବି ମୁରଲୀଧରନ୍ ଜମ୍ମୁ କାଶ୍ମୀରରେ ଶ୍ରୀନଗରରେ ସୁରକ୍ଷା ବାହିନୀର ଗୁଳିରେ ଟିଆର୍ଏଫ୍ରେ ଦୁଇ ଆତଙ୍କବାଦୀ ନିହତ ଭୂକମ୍ପରେ ଥରିଲା ଦିଲ୍ଲୀ ଜାମ୍ମୁ କାଶ୍ମୀର ଓ ହରିୟାଣା ଉତ୍ତରପ୍ରଦେଶ ନିର୍ବାଚନରେ ଆଜି ମୁଜାଫରରେ ଯୋଗୀ ଆଦିତ୍ୟନାଥ ଏବଂ ନୋଡ଼ାରେ ଜେପି ନଡ୍ଡା କରିବେ ପ୍ରଚାର ଉଣେଇଶହ ତେୟାନବେ ମୁମ୍ବାଇ ସିରିଏଲ୍ ବିସ୍ଫୋରଣ ଘଟଣା ଅଣତିରିଶ ବର୍ଷ ପରେ କୁଖ୍ୟାତ ଆତଙ୍କବାଦୀ ୟୁଏଇରୁ ଗିରଫ ନାକରୁ ବାହାରୁଥିବା ପାଣିର ଗୋଟିଏ ବୁନ୍ଦାବି କୋଭିଡ଼୍ ସଂକ୍ରମଣ ପାଇଁ ଯଥେଷ୍ଟ ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା কোভিড মৃত্যু অনুকম্পা ৰাশি প্ৰদান ৰাজ্যগুড়িক সুপ্ৰিমকোৰ্টৰ কড়াগিদ চৰকাৰীভাৱে দৰ্শাই তথ্য ঠিক নুহে জিউ পক্ষু প্লাটফৰ্মে পন্দৰ নিউত ডলাৰ নৱেশ ঘোষণা জম্মু কাশ্মীৰ গিৰিফ হেলেক তাতিলে মেহবুবা মুফ্তি উনৈছ বৰ্ষৰ কম বিশ্বক পঞ্চম থৰ ট্ৰফি জিতিবা লক্ষ্যৰে ভাৰত আজি ইংলকু কৰিব মুিলা